ମହାଦେବଙ୍କ ମହିମା କହିଲେ ନ ସରେ। ମହାଦେବ ତାଙ୍କର ଭକ୍ତମାନଙ୍କ ପାଇଁ ସୂକ୍ଷ୍ମ ରୂପରେ, ପାର୍ଥିବ ରୂପରେ ରହି ସମସ୍ତଙ୍କର କଲ୍ୟାଣ କରନ୍ତି। ଭଗବାନ ଶିବଙ୍କର ମନ୍ଦିର ତ ବହୁତ ଜାଗାରେ ଅଛି, କିନ୍ତୁ ଢେଙ୍କାନାଳରେ ଥିବା କପିଳାସ କ୍ଷେତ୍ରରେ ଅନ୍ୟତମ। କୁହାଯାଏ, ତ୍ରେତୟା ଯୁଗରେ ରାବଣ ଭଗବାନ ଶିବଙ୍କୁ ପୂଜା କରି ବର ପ୍ରାପ୍ତି କରିବା ପରେ ସେ ଭଗବାନଙ୍କ ପ୍ରବେଶ ସ୍ଥାନକୁ ନିଜ ନଗର ଲଙ୍କାକୁ ନେଇଯିବାକୁ ଚେଷ୍ଟା କରିଥିଲେ। ତେଣୁ ସେ କୈଳାସ ପର୍ବତକୁ ଉଠାଇ ନେଇ ଯାଉଥିବା ସମୟରେ ମହାଦେବ ଏହା ଜାଣିପାରିଲେ ଓ ପର୍ବତକୁ ଏତେ ଭାରି କରିଦେଲେ ଯେ ରାବଣ ଏହାକୁ ଉଠାଇ ପାରିଲା ନାହିଁ। ବଣଭୂମି ଘେରା ଢେଙ୍କାନାଳରେ ପବିତ୍ର ଭୂମିରେ ସ୍ଥାନ ପାଇଲା। କୁହାଯାଏ ଯେ ମହାଦେବ ନିଜ ଇଚ୍ଛାରେ ଏହି ସ୍ଥାନରେ ପ୍ରକଟ ହୋଇ ନିଜ ଭକ୍ତଙ୍କର ଦୁଃଖ ଦୂର କରନ୍ତି। ଏହି ସ୍ଥାନରେ ମାନସିକ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ଏହି ସ୍ଥାନରେ କିମ୍ବଦନ୍ତୀ କହେ, ଶିବ ନାମରେ ଥିବା ଜଣେ ଶବର ମହାଦେବଙ୍କର ଭକ୍ତ ଥିଲା ଏବଂ ତାର ଗୋଟିଏ ଗାଈ ଥିଲା, ଯାହାର ନାମ କପିଳା ଥିଲା। କପିଳା ଗାଈ ସବୁଦିନ ବଣକୁ ଚରିବାକୁ ଯାଏ। ତାର ସମସ୍ତ କ୍ଷୀର ଗୋଟିଏ ପଥର ଉପରେ ଉଜାଡ଼ି ଦିଏ। ଏମିତି କିଛି ଦିନ ହେଲା ପରେ ଶବର ଗୋଟିଏ ଦିନେ ଗାଈର ପଛ କରି ଗଲା ଏବଂ ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେହିଦିନ ରାତିରେ ତାକୁ ସ୍ୱପ୍ନାଦେଶ ଦେଲେ ଭଗବାନ ଶିବ। ସେବେଠାରୁ ମହାଦେବ ସେହି ସ୍ଥାନରେ ପୂଜା ପାଉଛନ୍ତି। କପିଳା ଗାଈର କ୍ଷୀରରୁ ଶଙ୍କର ପ୍ରକଟ ହୋଇଥିବାରୁ ଏହି ସ୍ଥାନକୁ କପିଳାସ ନାମରେ ଜଣାଯାଏ। ଏହି ମନ୍ଦିରକୁ ଗଙ୍ଗାବସୀ ନରସିଂହ ଦେବ ତୋଳିଥିଲେ। ଏହି ମନ୍ଦିର ଦ୍ୱାରରେ ଭଗବାନ ଭୈରବ ଓ ମାତା ଭୈରବୀ ବାସ କରନ୍ତି ନିଜ ଭକ୍ତଙ୍କର କଷ୍ଟ ଦୂର କରିବା ପାଇଁ। ଆଶ୍ଚର୍ଯ୍ୟର କଥା ଏହା ଯେ ମନ୍ଦିରକୁ ଯିବା ପାଇଁ 1352 ପାହାଚ ରହିଛି। ଏହି ମନ୍ଦିର ପ୍ରବେଶ ପଥରେ ନୀଳେନ୍ଦ୍ର ବିହାରୀ ଜଗନ୍ନାଥ ସ୍ଥାପିତ ରହି ପୂଜା ପାଉଛନ୍ତି। ଚାରିପାର୍ଶ୍ୱରେ ଚାରିଟି ମଣ୍ଡପ ଏବଂ ଚାରିଟି ମନ୍ଦିର ମଧ୍ୟ ରହିଛି। ଏହି ସ୍ଥାନରେ ଥିବା ମରିଚ କୁଣ୍ଡର ମହିମା ନିଆରା କୁହାଯାଏ। ଏହି କୁଣ୍ଡରେ ସ୍ନାନ କଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ସ୍ୱର୍ଗରୁ ସବୁ ଦେବାଦେବୀ ଆସି ଏହି ସ୍ଥାନରେ ଦେବସଭା କରିଥାନ୍ତି। ପାଖାପାଖି ମନ୍ଦିରଠାରୁ 4 କିଲୋମିଟର ଦୂରରେ ମାତା ସୀତାଙ୍କର ଏନ୍ତୁଡ଼ିଶାଳ ମଧ୍ୟ ଅଛି ଏବଂ ମାତା ବନଦୁର୍ଗା ମନ୍ଦିର ମଧ୍ୟ ଅଛି। ଏହା ଥିଲା କପିଳାସର କିଛି ଅଜଣା କଥା। ଆଶା କରୁଛୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ।